ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୁଁ ଆପଣମାନଙ୍କୁ ପୂଜାସ୍ ଫ୍ଲେଭର ହାଉସ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାର ନାମ ହେଉଛି ଭଜା ମାଛ ମସଲା ଦିଆ ଫ୍ରାଏ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ କରିବା ମାଛର ଏକ ନୂଆ ରେସିପି। ପ୍ରଥମେ ମୁଁ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି ପରିଷ୍କାର ଭାବରେ। ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ କରେଇ ବସେଇ, କରେଇ ଗରମ ହେବା ପରେ ସେଥିରେ ମୁଁ ସୋରିଷ ତେଲ ଢାଳି ନେଲି। ସୋରିଷ ତେଲ ଗରମ ହୋଇ ଆସିଲା ପରେ, ସେଥିରୁ ଧୂଆଁ ଉଠିଲା ପରେ ଆମେ ମାଛ ଗୁଡ଼ିକୁ ତେଲରେ ଛାଡ଼ିଦେବା। ମାଛ ଗୁଡ଼ିକୁ ଭଲ ଭାବରେ ଆମେ କଡ଼ା କରି ଭାଜି ନେବା। ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକୁ ଆମେ ଭାଜି ନେବା। ତାପରେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମସଲା ପ୍ରିପେୟାର କରିବା। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ପିଆଜକୁ କାଟିକି ପକାଇ ନେବା। ତାପରେ ଆମେ ରସୁଣକୁ ପକାଇ ନେବା। ତାପରେ ଆମେ ଅଦାକୁ ପକାଇ ନେବା। ୟାକୁ ଭଲ ଭାବରେ ପେଷ୍ଟ କରିନେବା ଆଉ ଅଳ୍ପ ଜିରା ପକାଇ ନେବା। ତାପରେ ଆମେ ସେଇ ମାଛ ଭଜା ତେଲରେ ଆମେ ସେଥିରେ ଅଳ୍ପ ଚିନି ପକାଇ ନେବା। ଚିନିଟି ଉପରକୁ ଉଠି ଆସିଲା ପରେ ସେଥିରେ ତେଜପତ୍ର ପକାଇ ନେବା। ତାପରେ କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ କଟା ପିଆଜ ପକାଇ ନେବା। କଟା ପିଆଜ ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଆମେ ବଟା ମସଲାକୁ ପକାଇ ନେବା। ଆମର ମସଲାକୁ ଭଲ ଭାବରେ ଗୋଳାଇ ନେବା। ମସଲାରୁ କଞ୍ଚା ଅଂଶ କଟି ଆସିଲା ପରେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ମସଲାକୁ କଷି ନେବା। ବର୍ତ୍ତମାନ ଆମେ ମସଲାରେ ଅଳ୍ପ ପାଣି ଦେଇ ମସଲାକୁ ପୁଣି ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ଏଥିରେ ଆମେ ପୂର୍ବରୁ ଭାଜି ରଖିଥିବା ଭଜା ମାଛକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଭଜା ମାଛକୁ ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ ଆମର ମାଛ ଭଜା ମସଲା ଫ୍ରାଏ ରେଡ଼ି ହୋଇଯାଇଛି। ଆପଣମାନେ ଘରେ ଏବେ ଅତି ସହଜ ଉପାୟରେ ମାଛ ଭଜା ମସଲା ଫ୍ରାଏ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ଯଦି ମୋର ମାଛ ଭଜା ମସଲା ଫ୍ରାଏର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଥିଲା ଓ କେମିତି ଟେଷ୍ଟ ହୋଇଥିଲା। ମାଛ ଭଜା ମସଲା ଫ୍ରାଏକୁ ଆପଣମାନେ ଗରମ ଗରମ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ମାଛ ଭଜା ମୋର ମସଲା ଫ୍ରାଏର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।